ଜଗନ୍ନାଥ ବନ୍ଧୁଗଣ, ମିଷ୍ଟର ଓଡ଼ିଆ ହେଲ୍ଥ ଲାଇଫ୍‌କୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ପିଅନ୍ତୁ କାକୁଡ଼ି ଜୁସ୍, ମିଳିବ ଅନେକ ଫାଇଦା। ବନ୍ଧୁଗଣ, ଆସନ୍ତୁ କାକୁଡ଼ି ଜୁସ୍ ପିଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ ଲାଭ ମିଳିଥାଏ, କ'ଣ କ'ଣ କ୍ଷତି ହୋଇଥାଏ, ଏ ବିଷୟରେ ଛୋଟ ହେଲ୍ଥ ଟିପ୍ସ। ବର୍ଷକ 12 ମାସ ବଜାରରେ କାକୁଡ଼ି ମିଳିଥାଏ। ହାଟ ବଜାର ସହିତ ଚାଷୀଙ୍କ ବିଲ ବାଡ଼ିରେ କାକୁଡ଼ି ପ୍ରଚୁର ପରିମାଣରେ ଚାଷ ହୋଇଥାଏ, ଦେଖିବାକୁ ମିଳିଥାଏ। ପାଟିକୁ ସୁଆଦିଆ ଲାଗିବା ସହିତ ଫଳ ଭିତରେ ଏହି କାକୁଡ଼ି ସ୍ୱାସ୍ଥ୍ୟ ପାଇଁ ଅନେକ ଉପକାରିତା ରହିଥାଏ। ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା ଅନେକ ରୋଗ ବେମାରୀରୁ ଦୂର କରିଥାଏ ଶରୀରକୁ, କାରଣ ଏଥିରେ ରହିଛି ଅନେକ ପ୍ରକାର ପ୍ରୋଟିନ୍। ସାଧାରଣତଃ ଆମେ ଏହାକୁ କଞ୍ଚା ଖାଇବାକୁ ଅଧିକ ପସନ୍ଦ କରିଥାଉ। କିଛି କିଛି ସ୍ଥାନରେ ଏହାକୁ ତରକାରୀ ଭାବେ ଭଜା ଆଉ ପ୍ରସ୍ତୁତ କରି ଖାଉଥିବା ଦେଖିବାକୁ ମିଳେ। ସେହିପରି କାକୁଡ଼ି ସାଲଡ଼ ଖାଇବାକୁ ଲୋକ ଅଧିକରୁ ଅଧିକ ପସନ୍ଦ କରନ୍ତି। ମାତ୍ର ଏହାକୁ ଆପଣ ପ୍ରତିଦିନ ଜୁସ୍ କରି ତିଆରି ରସକୁ ପିଇବା ଦ୍ୱାରା ଆପଣଙ୍କୁ ମିଳିଥାଏ ଅନେକ ଲାଭ। ତେବେ ଆପଣ ପ୍ରତିଦିନ ସକାଳୁ କାକୁଡ଼ି ଜୁସ୍ ପିଇବା ଦ୍ୱାରା ଏହା ଆପଣଙ୍କ ଶରୀର ପାଇଁ ବହୁତ ଉପକାର ହୋଇଥାଏ, କାରଣ କାକୁଡ଼ିରେ ରହିଛି potassium, magnesium, vitamin C, K, fibre, protein, carbohydrate ଭଳି ବହୁ ଉପକାରୀ ପୋଷକ ତତ୍ତ୍ୱ। ଏହି କାକୁଡ଼ିରେ କ୍ୟାଲୋରୀ ପରିମାଣ କମ୍ ଥାଏ, କିନ୍ତୁ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଏବଂ ମିନେରାଲ୍ସ ରହିଛି, ଯାହା ଶରୀର ପାଇଁ ଖୁବ୍ ଉପକାରୀ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ନିଜ ଡାଏଟ୍ରେ କାକୁଡ଼ି ସାମିଲ କରନ୍ତୁ। ତେବେ କାକୁଡ଼ି ଖାଇବା ଦ୍ୱାରା ଜଲ୍ଦି ଭୋକ ମଧ୍ୟ ହୋଇନଥାଏ। ଆପଣ କେବଳ କାକୁଡ଼ି ଜୁସ୍ରୁ ଅଧିକ ସୁନ୍ଦର ଭାବେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ କାକୁଡ଼ି ଜୁସ୍ରେ ଲେମ୍ବୁ ରସ, ଅଦା, ଦହି ଏବଂ ଧନିଆ ପତ୍ର ପକାଇ ମିଶାଇ ସେବନ କରିପାରିବେ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଓଜନ ହ୍ରାସ କରିବାର ଏହା ସହାୟକ ହୋଇଥାଏ। କାକୁଡ଼ିରେ ଜଳୀୟ ଅଂଶ ମାତ୍ରା ଭରପୁର ରହିଥାଏ, ଯାହା ଶରୀରର ସଠିକ୍ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। କାକୁଡ଼ି ପ୍ରତିଦିନ ଖାଇବା ଦ୍ୱାରା ଶରୀର ଏହାର ପାଣି ଅଭାବକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ଶରୀରର ଇମ୍ୟୁନିଟି ମଜବୁତ କରିବାର ମଧ୍ୟ କାକୁଡ଼ିର ବଡ଼ ଭୂମିକା ରହିଛି। ତେଣୁ ଏହା ଏକ ସୁସ୍ଥ ଶରୀର ପାଇଁ ପ୍ରତିଦିନ ନିଜ ଡାଏଟ୍ରେ କାକୁଡ଼ି ସାମିଲ କରିବା ଭଲ ପ୍ରମାଣିତ ହୋଇଥାଏ। ତେବେ କିପରି ପ୍ରସ୍ତୁତ କରିବେ କାକୁଡ଼ି ଜୁସ୍? ପ୍ରଥମେ କାକୁଡ଼ିକୁ ଧୋଇ ତାର ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ କଟା ହୋଇଥିବା କାକୁଡ଼ି ଖଣ୍ଡ ସହିତ ପାଣି ମିଶାଇ ତାହାକୁ ଗ୍ରାଇଣ୍ଡର କରନ୍ତୁ ଏବଂ ଏହାପରେ ଏକ ପାତ୍ରକୁ ଢାଳି ଦିଅନ୍ତୁ। ଏହାପରେ ଏକ ଛଣା ସାହାଯ୍ୟରେ ତାକୁ ଛାଣି ଖଦଡ଼ି ଅଂଶକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଏହାପରେ ଆଉ ଏକ ପାତ୍ରରେ କିଛି ଲେମ୍ବୁ ରସ ମିଶାଇ ସେଥିରେ ଚିନି ପକାଇ ମିକ୍ସ କରନ୍ତୁ। ତାପରେ ଏକ ବଡ଼ ପାତ୍ର ନେଇ ସେଥିରେ ପ୍ରସ୍ତୁତ କରାଯାଇଥିବା କାକୁଡ଼ି ରସ ଏବଂ ଅଳ୍ପ ଲୁଣ, ଲେମ୍ବୁ, ଚିନି ମିଶ୍ରିତ ନେଇ ଭଲ ଭାବରେ ମିକ୍ସ କରନ୍ତୁ। ଏକ କାଚ ଗ୍ଲାସ୍ ସାହାଯ୍ୟରେ ସେଥିରେ ବରଫ ପକାନ୍ତୁ। ଏହାପରେ ପୂର୍ବରୁ ମିକ୍ସ କରାଯାଇଥିବା ମିଶ୍ରଣ ପକାଇ ଭଲ ଭାବରେ ମିକ୍ସ କରନ୍ତୁ। ଏଥିରେ ପ୍ରସ୍ତୁତ ହୋଇଥିବା କାକୁଡ଼ି ଜୁସ୍ ଏହିପରି ଭାବେ ପ୍ରତିଦିନ ଆପଣ କାକୁଡ଼ି ଜୁସ୍ ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରକୁ ସୁସ୍ଥ ରଖେ। ସେହିପରି ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା ହାଡ଼କୁ ମଜବୁତ କରିବାର ସାହାଯ୍ୟ କରେ। ସେହିପରି ସୌନ୍ଦର୍ଯ୍ୟ ପାଇଁ କାକୁଡ଼ି ଖୁବ୍ ଲାଭଦାୟକ ହୋଇଥାଏ। ତେବେ ପ୍ରତିଦିନ କାକୁଡ଼ି ଖାଇବା ଏବଂ କାକୁଡ଼ିର ପ୍ରସ୍ତୁତ ପ୍ୟାକ୍ ମୁହଁରେ ଲଗାଇବା ଫଳରେ ଏହାର ଖରାର ସନଷ୍ଟାନ୍ସ ରିଲାକ୍ସ ଭଳି ସମସ୍ୟାକୁ ଦୂର କରିବାର ସହିତ ତ୍ୱଚାର ସୂକ୍ଷ୍ମ ହେବାକୁ ଦେଇନଥାଏ। ଅନେକ ଦୃଷ୍ଟିର କାକୁଡ଼ି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କେବଳ ସ୍ୱାଦ ପାଇଁ ନୁହେଁ, ବରଂ ସୁନ୍ଦର ତ୍ୱଚା ପାଇଁ ମଧ୍ୟ ଖୁବ୍ ଉପକାରୀ। ଆପଣଙ୍କ ସୌନ୍ଦର୍ଯ୍ୟ ଦୁଗୁଣ କରିବାର ସାହାଯ୍ୟ କରେ କାକୁଡ଼ି। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।